ଯେଉଁମାନେ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀ, ଯେଉଁମାନେ SHG ମହିଳାମାନେ, ସେମାନେ ରୋଷେଇବାସ କରି ସେମାନଙ୍କେ ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ସେମାନେ ଖାଦ୍ୟ ପରିବେଷଣ କରିଥାନ୍ତି। ଆମେ ଦେଖାଉଛୁ ବର୍ତ୍ତମାନ ଯେ ଭାତ ଡାଲମା ମଧ୍ୟ ତିଆରି ହୋଇଛି, ଏବଂ ମାଆଙ୍କୁ ଅନୁରୋଧ କରିବୁ ସେ ଯେଉଁ ଚୁଡ଼ାଟି କାଢ଼ିବେ ସେ ପ୍ଲେଟ୍ଟା, ଯେ ଭାତ ଆଉ ଡାଲମା ମଧ୍ୟ ତିଆରି ହୋଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଦିଆଯିବ, ଯେଉଁମାନେ ଅସହାୟ ମହିଳାମାନେ ଅଛନ୍ତି ସମସ୍ତଙ୍କୁ ଦିଆଯିବ। ଏଇଥିପାଇଁ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବୁ, ଏମାନେ ହେଉଛନ୍ତି ପ୍ରକୃତ ହିରୋ, ଯେଉଁମାନେ କି ଏହି ଅସମୟରେ ମଧ୍ୟ ନିଜକୁ ଏଇ ଯେଉଁ ସମାଜ ପାଇଁ ସମର୍ପିତ କରି ସେମାନେ ଏଇ ଯେଉଁ କାମ କରୁଛନ୍ତି, ଯେଉଁମାନେ ଭାତ ଡାଲମା SHG ମହିଳାମାନଙ୍କ ଦ୍ୱାରା ରୋଷେଇ କରି ଯେଉଁମାନେ ଖାଇବାକୁ ସେମାନେ ପଡ଼ସା ଯିବେ। ଆମେ ବର୍ତ୍ତମାନ ଅଛୁ ଯେ ଆଙ୍କରଡ଼ା ଗାଁରେ, ଆମେ ଦେଖୁଛୁ ବର୍ତ୍ତମାନ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଖାଇବା ପାଇଁ ଆସିଛନ୍ତି, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା, କ'ଣ କହିବ? ଆଉ କିଛି ନାହିଁ, ଆଉ କ'ଣ ଖାଇବା, ଆଉ ତ ଖର୍ଚ୍ଚ ବାର୍ଚ୍ଚ କିଛି ମିଳିଲାନି, ଚା ପାଣି ଟିକେ ଖାଇବାର ସିଟି ହେଲେ ବନ୍ଦ ହେଇଗଲା ଆମର, ଆଉ ଖର୍ଚ୍ଚ ବାର୍ଚ୍ଚ ତ କିଛି ମିଳିଲାନି, ସମସ୍ତ ବାର୍ତ୍ତା ପଇସା ମିଳିଲା, ଆମକୁ ତ କିଛି ମିଳିଲାନି। କ'ଣ କ'ଣ ମିଳିଲା କହିଲ, ସରକାର କ'ଣ ଦେଲେ? ପଇସା ଆଗ ଦେଲେ, ଯେଉଁ ବର୍ତ୍ତା ମାମୁଁକୁ ମିଳୁଛି ସେମାନେ ଦେଲେ, ବର୍ତ୍ତା ପଇସା ମିଳିଛି, ଆଉ ଏବେ ଖାଇବା ବି ମିଳୁଛି। କେତେ ଟଙ୍କା ମିଳିଲା? ହଁ, ବର୍ତ୍ତା ଆମକୁ 700 ଟଙ୍କା ମିଳିଲା। କେତେ, 4 ମାସର? ହଁ, 4 ମାସର 2,800 ମିଳିଲା। କେତେ ଖୁସି ଅଛ ଯୋଉ ଟଙ୍କା ପଇସା ମିଳିଲା, କେମିତି ଖାଇବା ପିଇବା? ଆଉ ତାଇରାକ ତ ଏବେ ମିଳୁ, ତ ତାଇରାକ ବାକି ପତ୍ର ହେଇକିରି ଥିଲୁ, ତା ମିଳୁ ତାହାକୁ ବାକି ପତ୍ର ଦେଲୁ, ଆଉ ତାଇରାକ ତ ଖାଉଛୁ ପିଉଛୁ, ଆଉ କୋଉଠୁ ଆମେ ହରିଯିବାକୁ ଯାଇପାରୁଛେ? ତାଇରାକ ଏବେ ଦୋକାନ ବାଡ଼ି ତ ବନ୍ଦ ହେଇଯାଇଛି, ଆଉ କିସ ଖାଇବାର ପିଇବାର, ସେମିତି ଆକା ଆଉ କିସ କରୁ ମୋତେ କରିଛୁ ରେ ଧନ ତୋଷ ମୁରତି ଦେଖିବି ଦରିଦ୍ର କରି ମୋତେ କରିଛୁ ରେ ଧନ ତୋଷ ମୁରତି ଦେଖିବି হে মোরারি লোড়া নাই বন্ধু পাওয়ে জীবন তো ছন্দা চরণ। କ'ଣ କହିବେ, ବର୍ତ୍ତମାନ କେତେ ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେଉଁ ଜାଗାରେ ଦିଆଯାଉଛି? ମାନେ ପ୍ରତି ପଞ୍ଚାୟତର ମିନିମମ୍ ଆମକୁ ଦିଆଯାଇଛି 100 ବେନିଫିସିଆରିଙ୍କୁ ଦେବା ପାଇଁ, ତଥାପି ଆମର ସରପଞ୍ଚଙ୍କ ଦ୍ୱାରା ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଯେଉଁଗୁଡ଼ା ଚିହ୍ନଟ କରାଯିବ, ଯେଉଁଗୁଡ଼ା ଡେଷ୍ଟିଚ୍ୟୁଟ୍ ଆଉ ଆମର ବାହାରେ ଯେଉଁଗୁଡ଼ା ବେଗର୍ସ ମାନେ ଅଛନ୍ତି, ତା'ପରେ ଖାଦ୍ୟ ପାଇବା ପାଇଁ ମାନେ ଖାଦ୍ୟ ପାଇପାରୁନାହାନ୍ତି, ବାହାରେ ବର୍ତ୍ତମାନ ମାର୍କେଟ୍ ବନ୍ଦ, ହୋଟେଲ୍ ବନ୍ଦ, ଖାଦ୍ୟ ସେମାନଙ୍କର ବ୍ୟବସ୍ଥା ହୋଇପାରୁନି, ସେମାନଙ୍କୁ ସୁବ୍ୟବସ୍ଥା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ସରକାର ପ୍ରତି ପଞ୍ଚାୟତରେ SHG ମାଆମାନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି, ଆଉ ସେମାନେ ଭାତ ଡାଲମା ସହିତ କିଛି ଖାଦ୍ୟର ବ୍ୟବସ୍ଥା କରିକିରି ସେମାନଙ୍କୁ ଫ୍ରି କିଚେନ୍ ରୂପରେ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ସରକାର କରିଛନ୍ତି। ଏଇଥିରେ ଆମର ଯେଉଁ ବାହାରେ ଯେଉଁ ବୁଢ଼ା ବୁଢ଼ୀ ଯେଉଁମାନେ ନିରାଶ୍ରୟ ଲୋକ, ସେମାନେ ଏଇଥିରେ ବହୁତ ଉପକୃତ ହେବାର ସମ୍ଭାବନା ରହିଛି, ଆଉ ସେମାନେ ଉପକୃତ ମଧ୍ୟ ହେଉଛନ୍ତି, ଆଉ ସେଇଥିରେ ଆମର ପ୍ରଥମ ଭୂମିକା ନେଉଛନ୍ତି SHG ମା ଆଉ ଆମର ଅଙ୍ଗନବାଡ଼ି କର୍ମୀ ଆଶା, ଏମାନେ ସମସ୍ତେ ମିଶିକିରି ଏଇଥିରେ ପ୍ରଥମ ଭୂମିକା ନେଇକି ସେମାନଙ୍କୁ ସହାୟତା ଦେଇଛନ୍ତି, ଆଉ ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ବହୁତ ଭଲ ରୂପେ ଉପକୃତ ହେଉଛନ୍ତି, ଆଉ ବାହାରେ ବୁଲିବାରୁ ସେମାନେ ବୁଲିକିରି ଖାଦ୍ୟ ଅନ୍ୱେଷଣରେ ଯିବାଠାରୁ ମଧ୍ୟ ସେମାନେ ଦୂରେଇ ରହିକିରି ମାନେ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖିକିରି ସେମାନେ ଏ ଖାଦ୍ୟ ପାଇବା ଦ୍ୱାରା ନିଜେ ବଞ୍ଚି ରହିବାର ମଧ୍ୟ ମାନେ ବହୁତ ସୁଫଳ ମିଳିଛି। ବର୍ତ୍ତମାନ ଯେଉଁ ଆମର ଯେଉଁ ଲକଡାଉନ ହୋଇଯାଇଛି, ସେଥିପାଇଁ ଆମର ଯେଉଁ ଅସହାୟ ଯେଉଁମାନେ ଅଛନ୍ତି, ମାନେ ଗାଁରେ ଯେଉଁମାନେ ଖାଦ୍ୟ ପାଇପାରୁନାହାନ୍ତି, ତାହେଲେ ସେଥିପାଇଁ ଆମକୁ ସରକାରଙ୍କ ଯେଉଁ ନିୟମ କରିଛନ୍ତି ଯେ SHG ମାଆମାନଙ୍କୁ ନେଇକି ରୋଷେଇ କରିବା, ଆଜି ଆମେ ସମସ୍ତେ ଏକ ହେଇଛୁ, ସମସ୍ତ ଘର ପରିବାର ଛାଡ଼ି ଆମେ ଏକ ହେଇଛୁ ଯେ କେମିତି ଆମେ ଅସହାୟମାନଙ୍କୁ ଟିକିଏ ମାନେ ଭାତ ଡାଲମା କରି ଖାଇବୁ, ସେମାନେ କେମିତି ଆରାମରେ ରହିବେ, ଆଉ ଆମେ ସେମାନଙ୍କ ସହଯୋଗରେ ସମସ୍ତେ ଲାଗିଛୁ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ସାହାଯ୍ୟକାରିଣୀ ସମସ୍ତେ ଲାଗିଛୁ, ଆଉ SHG ମାଆମାନେ ଆସୁଛନ୍ତି ରୋଷେଇ କରୁଛନ୍ତି, ତାହେଲେ ସରକାରଙ୍କର ଏ ନିୟମଟା ଆମକୁ ବେଶୀ ଭଲ ଲାଗିଲା, କାହିଁକିନା ଯେଉଁମାନେ ଖାଇବାକୁ ଦୁଇ ମୁଠା ପାଉନାହାନ୍ତି ସେମାନଙ୍କୁ ଆମେ କିଛି ତ ଖାଇବାକୁ ଦେଇପାରୁଛୁ,
ସେଇଟା ଆମକୁ ବହୁତ ଖୁସି ଲାଗେ। ଓଡ଼ିଶା କା ସରକାର ହମ ଲୋଗ କୋ ଥୋଡା ସୁବିଧା ଦେ ରହା, ଖାନା ପିନା ସବ କୁଛ ଦେ ରହା। ହମ ଲୋଗ କୋଲକାତା କା ଭି ମମତା ବେନର୍ଜୀ କୋ ଇ କୋଲକାତା ସରକାର କୋ ହମ ଲୋଗ କୋ ହେଲ୍ପ କରନା ଜରୁରୀ ହେ। ହମ ଲୋଗ କା ୱହାଁ ପର ଓଡ଼ିଶା କା ଭାଇ ଭାଇ ହେ ସବ ଲୋଗ ୱହାଁ ପର ଭି ଫସା ହୁଆ ହେ ଲକଡାଉନ କା ବଜହ ସେ। ଉନ୍ ଲୋଗ ହମ ଲୋଗ କୋ ଜୈସା ସୁବିଧା ମିଳିଲା, ଖାନା ପିନା ସବକା ସବକା ସୁବିଧା ମିଳିଲା, ବୈସା ହମ ଲୋଗ ଓଡ଼ିଶା କା ଭାଇ ଲୋଗ କୋ ଭି ମିଳିଲା ଚାହିଏ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ହେଉଛି ଗୋଟେ ସାମାଜିକ ଗୋଟେ ସତର୍କତାର ସମୟ, କାହିଁକିନା ଆମେ ସମସ୍ତେ ପରସ୍ପରକୁ ଚିହ୍ନିବା ଏବଂ ପରସ୍ପରଙ୍କ ପ୍ରତି ସହଯୋଗ ଏବଂ ସାହାଯ୍ୟକର ହାତ ବଢ଼ାଇବା। କାହିଁକିନା ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କ ପାଇଁ ସାହାଯ୍ୟ ପ୍ରଦାନ କରି ଦେଇଦେଇଛନ୍ତି। ଯେମିତିକି ଆମେ କଥା ହେଉଥିଲୁ, ଗୋଟେ ଯିଏ ଦୃଷ୍ଟିହୀନ ଅଛନ୍ତି ବ୍ୟକ୍ତି ତାଙ୍କ ସହିତ କଥା ହେଉଥିଲୁ, ଯେ ସେମାନଙ୍କୁ ଭତ୍ତା ମିଳିବା ଫଳରେ ତାଙ୍କର ଚାରି ମାସର ଯେଉଁ ଭତ୍ତା ମିଳିଲା ତାଙ୍କର ପରିବାର ଚଳାଇବାରେ ସହାୟକ ହେବ, ଏବଂ ସେମାନେ ଯେଉଁ ଖାଇବାକୁ ପାଉନଥିଲେ ସେମାନଙ୍କର ଏଇ ଯେଉଁ ଅସହାୟ ଲୋକଙ୍କୁ ଯେଉଁ ଖାଦ୍ୟ ସରକାରଙ୍କର ଯୋଜନା ତାଙ୍କୁ କିଛି ଖାଦ୍ୟ ପାଇବାରେ ସହାୟକ ହେଇଛି। ଏବଂ ଯେଉଁମାନେ କୋଲକାତାରୁ ଆସିଥିଲେ, ଯେଉଁମାନେ କାମ କରୁଥିଲେ ଲକଡାଉନ ଫଳରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଖାଇବା ପିଇବା ରହିବା ତାଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି ହୋଇଥିଲା ଏବଂ ଖାଦ୍ୟ ମିଳିବା ମଧ୍ୟ କଷ୍ଟକର ହୋଇଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସେମାନଙ୍କୁ ଫ୍ରି କିଚେନ୍ ସେଣ୍ଟର କରାଯାଇଛି ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ, ତାର ସହିତ ସୁବିଧା ପାଇପାରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ରାଜ୍ୟ ସରକାରଙ୍କ ଏହି ଯୋଜନା ଯେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ଯେଉଁ ହାତ ବଢ଼ାଇଛି, ଏବଂ ତା ସହିତ କହିବା ଯେଉଁମାନେ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି, ଅଙ୍ଗନବାଡ଼ି ଆଶା ANM କିମ୍ବା ଅନ୍ୟାନ୍ୟ ଯେଉଁ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ ସହଯୋଗର ଯେ ପରିକଳ୍ପନା କରୁଛନ୍ତି ନିଜ ପରିବାରକୁ ବୋଲି, ସେମାନେ ହିଁ ପ୍ରକୃତରେ ଭଗବାନ ପାଲଟିଛନ୍ତି ଏହି ସମୟରେ।